ସଂସାର ଏ ସଂସାର ଗୋଟେ ବଢ଼ିଲା ନଈ, ଜୀବନ ଗୋଟେ ଦତରା ନା, ତାକୁ କୂଳରେ ଲଗେଇବାକୁ ଯାଇ ନାଉରିଆ କାତ ଭିଡ଼ି ଭିଡ଼ି ହାଲିଆ ହେଇଯାଏ ସିନା, ତଥାପି ନା କୂଳରେ ଲାଗିବା ପୂର୍ବରୁ ମଝି ନଈରେ ବୁଡ଼ିଯାଏ। ଠିକ ଯେମିତି ଆଜି ମୋ ସଂସାରଟା ମଝି ନଈରେ ବୁଡ଼ି ଯାଇଛି। ମା, ତମ ନାଁ ଚିତ୍ରଲେଖା? ହଁ, ହେଲେ ଆପଣ କିଏ? ମୁଁ ଜଣେ ହତଭାଗିନୀ ମା, ମଧୁବାବୁଙ୍କ ଘରକୁ ଯାଇଥିଲି, ସେଠୁ ସବୁ କଥା ଶୁଣି ବହୁତ ଆଶା ନେଇ ମୁଁ ତମ ପାଖକୁ ଆସିଛି। କୁହନ୍ତୁ। ମୁଁ ଶୁଣିଲି ତମେ ଓକିଲାତି କରିଛ, ତମ ପାଖରେ ଲାଇସେନ୍ସ ବି ଅଛି। ଠିକ୍ ଶୁଣିଛନ୍ତି ଆପଣ। ଆଉ ଖୁବ୍ ଶୀଘ୍ର ମୁଁ ମୋ ଓକିଲ ଜୀବନର ପ୍ରଥମ କେସ୍ଟା ଟେକୋଭରି କରିବାକୁ ଯାଉଛି। ସେ କେସ୍ଟା ହେଉଛି ମୋ ସ୍ୱାମୀଙ୍କ ମର୍ଡର କେସ୍। ମୁଁ ମୋ ଜୀବନକୁ ବାଛି ଲକି ଏ କେସ୍ ଲଢ଼ିବି, ଆଉ ଯେମିତି ହେଲେ ମୋତେ ଏ କେସ୍ ଜିତିବାକୁ ହେବ, କାରଣ ଏ କେସ୍ ଉପରେ ନିର୍ଭର କରୁଛି ମୁଁ ମୋ ସ୍ୱାମୀର ସ୍ତ୍ରୀ ନା ପ୍ରେମିକର ପ୍ରେମିକା। ତା ମାନେ ମୋ ସ୍ୱାମୀର ହତ୍ୟାକାରୀକୁ ଫାଶୀ ଖୁଣ୍ଡରେ ନ ଝୁଲିବା ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ। ହଁ ହଁ ହଁ, ମୁଁ ତ ସେଇଥିପାଇଁ ତମ ପାଖକୁ ଆସିଛି। କିଛି ବୁଝିପାରିଲିନି। ମୁଁ ତମକୁ ଗୋଟେ ଜିନିଷ ମାଗିବି, ମୋତେ ଦେବ? କୋଉ ଜିନିଷ? ମୋ ପୁଅର ଜୀବନ। ମାନେ? ମାନେ ହଉଛି ତୁ ଯାହାକୁ ଭଲ ପାଉଥିଲୁ ସେ ମୋହିତ ହଉଛି ବିଶାଖାର ପୁଅ। ମୋ କଥା ଟିକେ ଶୁଣ, ବିଶ୍ୱାସ କର, ମୋ ପୁଅ କେବେ ବି ମଣିଷ ମାରିପାରିବନି। ସେମାନେ ମୋ ପୁଅକୁ ଫସେଇ ଦେଇଛନ୍ତି, ତମେ ମୋ ପୁଅଟାକୁ ବଞ୍ଚେଇ ଦିଅ। ମାନେ ତମେ କହୁଛ ତମ ପୁଅକୁ ମୁଁ କ୍ଷମା କରିଦେବି? କୋର୍ଟରୁ କେସ୍ ଉଇଡ୍ର କରି ଆଣିବି? ତମେ ବି ତ ଜଣେ ସ୍ତ୍ରୀ, ତମ ସ୍ୱାମୀକୁ ଯଦି କିଏ ମାରିଦେଇଥାନ୍ତା ତାହେଲେ ତମେ କ'ଣ ତାକୁ କ୍ଷମା କରିଦେଇଥାନ୍ତ? ଆମେ ତ ମନ କଥା ବୁଝିପାରୁଛୁ ରେ ମା, ତଥାପି ଦିନେ ମୋ ନାତିକି ତୁ ଭଲ ପାଉଥିଲୁ, ତୁ କ'ଣ ତାକୁ ଚିହ୍ନିନୁ? ତୁ କ'ଣ ବିଶ୍ୱାସ କରୁଛୁ ମୋହିତ ସ୍ୱାମୀ ମର୍ଡର କରୁଛି? ସବୁ ବିଶ୍ୱାସ ସାକ୍ଷୀ ପ୍ରମାଣ ମିଳିସାରିଲା ପରେ ଆଉ ଅବିଶ୍ୱାସର ପ୍ରଶ୍ନ ଉଠୁଛି କେଉଁଠୁ? ଯାଆନ୍ତୁ, ନିଜ ପୁଅ ପାଇଁ ଓକିଲ ଯୋଗାଡ଼ କରନ୍ତୁ, ମୋର ଯାହା କହିବା କଥା ମୁଁ କୋର୍ଟରେ କହିବି। ତମେ ଏମିତି ମୁହଁ ଫେରେଇ ଚାଲିଯାଅନି, ଆଜି ଗୋଟେ ହତଭାଗିନୀ ମା ତା ପୁଅର ଜୀବନ ତମକୁ କାନି ପତେଇ ଭିକ ମାଗୁଛି। ଦିଅ ମା, ମୋ ପୁଅର ଜୀବନ ମୋତେ ଭିକରେ ଦେଇଦିଅ। ଲେଖା, ଦିଅ ମା। କୋଉ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ମୁଁ ଯାଇକି ମର୍ଡର କରିଛି, ମୋ ଝିଅକୁ ବିଧବା ସଜାଇ ଦେଇଛି, ତୁ ତାକୁ ଫାଶୀ ଖୁଣ୍ଡରେ ଝୁଲେଇ ଦିଏ। ଲେଖା, ତୁ ମୋତେ ନ୍ୟାୟ ଦେ, ମୁଁ ବି ତତେ କାନି ପତେଇ ଭିକ ମାଗୁଛି। ମୁଁ ପାରିବିନି, ମୁଁ କାହାରିକୁ କିଛି ଭିକ ଦେଇପାରିବିନି, କାହିଁକି ନା ମୁଁ ତ ନିଜେ ଗୋଟେ ଭିକାରୁଣୀ, ମୁଁ କାହାକୁ ବା କି ଭିକ ଦେବି? ଜେଜେ, ଆପଣ ଦୁଇଜଣ ଏକ ସର୍ଭିସ ମ୍ୟାନ, ନ୍ୟାୟ ଅନ୍ୟାୟ ବାବଦରେ ମୋଠୁ ଆପଣଙ୍କର ଅଧିକ ଧାରଣା ଥିବ, ଆପଣ ମୋତେ କୁହନ୍ତୁ ଜେଜେ, ମୁଁ ଏବେ କ'ଣ କରିବି? ମୁଁ କୋଉ ମାର ଧାର ଭରିବି? ଆପଣ ମୋତେ ଆଶୀର୍ବାଦ କରି କୁହନ୍ତୁ ଜେଜେ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? ସେଦିନ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ମହାମାନୀ ଦୁର୍ଯ୍ୟୋଧନ ଗାନ୍ଧାରୀଙ୍କ ପାଖରେ ରାଜ୍ୟ ଜୟର ଆଶୀର୍ବାଦ ଭିକ୍ଷା କରିଥିଲେ। ସେଦିନ ଗାନ୍ଧାରୀ କହିଥିଲେ, ଗୁରୁପତି ଘେର ଆଶିଷ ମୋହର ଜନନୀ ରମଣା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଆଜି ମୁଁ ତୋତେ ସେଇ ଆଶୀର୍ବାଦ ଦେଉଛି, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ସାର୍ ନମସ୍କାର, ନମସ୍କାର। ହାୟର ଅଫିସର ହେଇ ଯଦି ଲୋୟର ଅଫିସର ମାନଙ୍କୁ କଣ୍ଟ୍ରୋଲ ନ କରିପାରିଲ ତାହେଲେ ତମେ କିଏ ଅଫିସର? ସାର୍ ଆପଣ ଚାକିରିର ପ୍ରଥମ ଦିନ ଦେଖିବାକୁ ଆସିଲି ତମ ଦେହକୁ ଏ ଖାକି ଡ୍ରେସ୍ଟା କେମିତି ଲାଗୁଛି। ସବୁ ଆପଣଙ୍କ ଦେଲ ସାର୍, ହୋମ୍ ମିନିଷ୍ଟରଙ୍କ ପାଖରେ ଆପଣ ଲବି କରିନଥିଲେ ମୁଁ କଣ ଚାକିରିଟା ପାଇଥାନ୍ତି? ଗୋଟେ ପୋଲିସ ଚାକିରି, ପୋଲିସ କିଏ ନା ମୋ ବଣ ଚାକିରି? ହଁ, ଗୁଣ୍ଡା ଫୁଣ୍ଡା ହେଇଥିଲେ ମୁଁ ତାକୁ ଏଇ ଥାନା ଆଉ କାହିଁକି ପଠେଇ ତମେ ଜାଣିଛ? ନାଇଁ ସାର୍, ସେ କଥାଟା ଜାଣିପାରି ନା। ଏଇ ଥାନା ଅଣ୍ଡରେ ମୋହିତ ଚୌଧୁରୀର କେସ୍, ଏମିତି ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦବ ସେଇଟାକୁ ଯେମିତି ଫାଶୀ ହେଇଛି। ସାର୍ ସେଇଟା ଫାଶୀ ପାଇବାଟା ସୁନିଶ୍ଚିତ। ଆପଣ ଏତେ ଗୋଟେ କଥା ଜାଣିନାହାନ୍ତି ସାର୍, ମୋର ରହିଥିବା ମିହିର ମାନସିଂର ସ୍ତ୍ରୀ, ଆଇ ମିନ୍ ମୋ ଭାଉଜ, ସେ ଲ ପାସ୍ କରିଛନ୍ତି ଏବଂ ତାଙ୍କ ସ୍ୱାମୀର କେସ୍ଟା ନିଜେ ଲଢୁଛନ୍ତି। ମାନେ ତମ ଭାଉଜ ବି ଆମ ଦଳର ଲୋକ? ନା, ପୁରାପୁରି ଓଲଟା ସାର୍। ମାନେ ସାର୍, ସାର୍ କଥା କ'ଣ କି, ସେ ଟୋକିଟା ଉପରେ ମୋ ଭଣଜାର ନଜର ଥିଲା, ସେ ତ ମିହିରିକି ବାହା ହେଇଗଲା, ମିହିର ଏବେ ମରିଯାଇଛି, ତେଣୁ ମୋ ଭଣଜା ଚାହୁଁଛି ଭାଉଜକୁ ବାହା ହବ। ହଁ ସାର୍, ମୋ ଭାଉଜଙ୍କ ବିଷୟରେ ଟିକନିକ ଖବର ରଖିବା ପାଇଁ ମୁଁ ବି ଲୋକ ଫିଟ୍ କରି ରଖିଛି। ହଁ ସାର୍, ସେ ହେଉଛି ମୋ ଭଉଣୀ ଅସୀମା। ମୋ ଝିଅ ଅସୀମା ଖବର ପଠେଇଛି,
ମୋ ଭାଇଙ୍କ ମର୍ଡର କେସ୍ର ପ୍ରୋଗ୍ରେସ୍ ରିପୋର୍ଟଟା ଜାଣିବା ପାଇଁ ମୋ ଭାଉଜ ଏବେ ଥାନାକୁ ଆସୁଛନ୍ତି। ତେଣୁ ଥାନା ଭିତରେ ବାହାଘରଟା ହେଇଗଲେ ଭଲ ହୁଅନ୍ତା। ୟେସ୍ ସାର୍। ହବ ଆଜି ଏଇ ଥାନା ଭିତରେ ତମ ଭାଉଜ ସହିତ ତମର ବାହାଘର ହବ। କ'ଣ କହୁଛନ୍ତି ସାର୍? ଭଣଜା ତୋ ଭାଗ୍ୟ ବଦଳି ଗଲା। ପୋଲିସ ଚାକିରି, ବାହାଘର। ମୁଁ ଚାଲିଲି, ଫୁଲମାଳ, ଶଙ୍କା, ସିନ୍ଦୁର ଯାହା ସବୁ ଦରକାର ମୁଁ ନେଇ ଆସିଲି। ସେଗୁଡ଼ା ଥାନାରେ ମିଳିବ ନାହିଁ, ମୁଁ ନେଇ ଆସିଲି। ମୁଁ ଜାଣିଥିଲି ସାର୍, ଆପଣ ମୋ ମନ କେବେ ଭାଙ୍ଗିବେନି। ମୁଁ ବି ଆପଣଙ୍କ ମନ କଥା ବୁଝିଦେବି ସାର୍। ମାନେ ମୋ ଭାଉଜ? ମୋ ଭାଉଜ ପୁରା କାଚ ମାର୍କା। ଆପଣ ଦେଖିଲେ ପୁରା ତା ପ୍ରେମରେ ପଡ଼ିଛି। ଆପଣ ଖାଲି ଥରେ ତା ସହିତ ମୋ ବାହାଘରଟେ କରିଦିଅନ୍ତୁ। ଯୋଉଠି ପୂର୍ବରୁ ମୁଁ ନିଜେ ପୋଲିସ ଗାଡ଼ିରେ ନେଇ ଆପଣଙ୍କ ଫାର୍ମ ହାଉସ୍ରେ ଆପଣଙ୍କୁ ଭେଟିଦିଏ। ଆପଣଙ୍କର ଯେତେ ଦିନ ଇଚ୍ଛା ରଖିବେ, ତାପରେ ମୋତେ ଦେଲେ ସାର୍ ମୁଁ ଟିକେ ଭୋଗ ଭାବି ପାଇନେବି। ଆଉ ସାର୍, ମୋ ଭାଉଜ ମୋତେ ଥାନା ଭିତରକୁ ଆସୁଛନ୍ତି। ଆପଣ ତାକୁ ଟିକେ କନ୍ଭିନ୍ସ କରନ୍ତୁ, ମୁଁ ଭିତରେ ୱେଟ୍ କରୁଛି। ବା ଅଫିସର, ଆରେ ଥାନା ଭିତରେ କେହି ନାହାନ୍ତି ନା କ'ଣ? ଅଛନ୍ତି, ଅଫିସର ଭିତରେ ଅଛନ୍ତି। ଶୁଣିବାକୁ ପାଇଲି ତମ ସ୍ୱାମୀଙ୍କର ମର୍ଡର ହେଇଯାଇଛି, ଆଉ ତମେ ତମ ସ୍ୱାମୀଙ୍କ କେସ୍ ଲଢ଼ୁଛ। ଭଲ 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 ଭଲ। ହେଲେ ଏତେ କମ୍ ବୟସରେ ବିଧବା ହେଇ ତମେ ବଞ୍ଚିବ କେମିତି? ଏ ସମାଜରେ ମଣିଷ ମୁଖା ଭିତରେ ଘୁରି ବୁଲୁଥିବା ଡାହାଳ କୁକୁର ଗୁଡ଼ାକ ସୁଯୋଗ ପାଇଲେ ତମ ମାଂସକୁ ଝୁଣି ଝୁଣି ଖାଇଯିବେ। ତେଣୁ ମୁଁ କ'ଣ କହୁଥିଲି କି ତମେ ଆଉ ଥରେ ବାହା ହେଇ ପଡ଼ିଲେ। ମୁଁ ଆପଣଙ୍କୁ ଚିହ୍ନେନି କି ଜାଣେନି, ମୋ ପର୍ସନାଲ ଲାଇଫ ବିଷୟରେ ମୁଣ୍ଡ ଖେଳିବାକୁ ଆପଣ କିଏ? ନାଇଁ ମାନେ ମୁଁ ତମର ଲେଖା। ତୁ ଲେଖା? କୋଉ ଲେଖା କଥା ଆପଣ କହୁଛନ୍ତି? ମୁଁ ଲେଖା ନୁହେଁ, ମୁଁ ଆଡ଼ଭୋକେଟ ଚିତ୍ର ଲେଖା ମାନୁଛି। ବାପା, ବାପା ଶବ୍ଦର ଅର୍ଥ କ'ଣ ଆପଣ ଜାଣିଛନ୍ତି? ବାପା ତାକୁ କହନ୍ତି ଯେ ସନ୍ତାନର ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖାଏ। ବାପା ତାକୁ କହନ୍ତି ଯେ ମଜବୁତ ଛାତଟି ହେଇ ସନ୍ତାନକୁ ସାହାରା ଦିଏ। ବାପା ତାକୁ କହନ୍ତି ଯେ ନିଜ ଜୀବନକୁ ବାଜି ଲଗାଇ ନିଜ ସନ୍ତାନକୁ ବଞ୍ଚାଏ। ହେଲେ ଆପଣ, ଆପଣ ତ ଟଙ୍କା ପାଇଁ ନିଜ ସନ୍ତାନକୁ ବଳି ଚଢ଼ିଦେଇଛନ୍ତି, ନିଜ ସ୍ତ୍ରୀକୁ ବିଧବା ସଜେଇ ଦେଇଛନ୍ତି। ଆପଣ ମୋ ବାପା ହେଲେ କେମିତି? ଆରେ ମୁଁ ମାନୁଛି, ମୁଁ ଭୁଲ କରିଛି, ପାପ କରିଛି ମୁଁ। ତୁ ମୋତେ ଗାଳି ଦେ, ଅଭିଶାପ ଦେ ମା, ହେଲେ ଯାହା କରିଛି ସବୁ ତମରି ମାନଙ୍କ ପାଇଁ କରିଛି। ତମମାନେ କେମିତି ଟିକେ ଭଲରେ ରହିବ, ଖୁସିରେ ରହିବ, ବାପ ହିସାବରେ ଏଇଟା ଚିନ୍ତା କରିବା କ'ଣ ଭୁଲ? ଭୁଲ ହୁଏ, ମହା ଭୁଲ। ମୁଁ ସେଇ ମାର ଝିଅ ଯିଏ ମୋତେ ଶିଖେଇଛି ପର ସଂସାର ଉଜାଡ଼ି କେବେ ନିଜ ସଂସାର ସଜାଡ଼ି ହୁଏ ନା। ଦେଖ ମୋତେ ଭଲ କରି ଦେଖ, ମିଷ୍ଟର ସୂର୍ଯ୍ୟ ପ୍ରତାପ ସିହ୍ନା, ତମେ ଦିନେ ତମ ବନ୍ଧୁ କୁମାରୀ ତାଙ୍କ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପୋଛି ଦେଇଥିଲ, ହେଲେ ଆଜି ଆଜି ତମ ଝିଅ ମୁଣ୍ଡରେ ବି ସିନ୍ଦୁର ପୋଛି ଯାଇଛ। ତମ ଝିଅଟା ବିଧବା ହେଇଯାଇଛି। ମୁଁ କିଛି ଶୁଣି ପାରିବିନି। କାହିଁକି ଶୁଣି ପାରିବି? ପର ଝିଅ ମୁଣ୍ଡରେ ସିନ୍ଦୁର ପୋଛି ଗଲେ କଷ୍ଟ ହୁଏ, ହେଲେ ନିଜ ଝିଅ ମୁଣ୍ଡରେ ସିନ୍ଦୁର ପୋଛି ଗଲେ ଭାରି କଷ୍ଟ ହୁଏ। ପର ଝିଅଟା ବିଧବା ହେଇଗଲେ କିଛି ଫରକ ପଡେ ନା, ହେଲେ ନିଜ ଝିଅଟା ବିଧବା ହେଇଗଲେ ବହୁତ ମହଙ୍ଗା ପଡେ। ସଂସାର, ଏ ସଂସାର ଗୋଟେ ବଢ଼ିଲା ନଈ, ଜୀବନ ଗୋଟେ ଦତରା ନା। ତାକୁ କୂଳରେ ଲଗେଇବାକୁ ଯାଇ ନାଉରିଆ କାତ ଭିଡ଼ି ଭିଡ଼ି ହାଲିଆ ହେଇଯାଏ ସିନା, ତଥାପି ନା କୂଳରେ ଲାଗିବା ପୂର୍ବରୁ ମଝି ନଈରେ ବୁଡ଼ିଯାଏ। ଠିକ ଯେମିତି ଆଜି ମୋ ସଂସାରଟା ମଝି ନଈରେ ବୁଡ଼ି ଯାଇଛି। ମା, ତମ ନା ଚିତ୍ରଲେଖା? ହଁ, ହେଲେ ଆପଣ କିଏ? ମୁଁ ଜଣେ ହତଭାଗିନୀ ମା, ମଧୁବାବୁଙ୍କ ଘରକୁ ଯାଇଥିଲି। ସେଠୁ ସବୁ କଥା ଶୁଣି ବହୁତ ଆଶା ନେଇ ମୁଁ ତମ ପାଖକୁ ଆସିଛି। କୁହନ୍ତୁ। ମୁଁ ଶୁଣିଲି ତମେ ଓକିଲାତି କରିଛ, ତମ ପାଖରେ ଲାଇସେନ୍ସ ବି ଅଛି। ଠିକ୍ ଶୁଣିଛନ୍ତି ଆପଣ, ଆଉ ଖୁବ୍ ଶୀଘ୍ର ମୁଁ ମୋ ଓକିଲ ଜୀବନର ପ୍ରଥମ କେସ୍ଟା ଟେକ୍ ଓଭର୍ କରିବାକୁ ଯାଉଛି। ସେ କେସ୍ଟା ହେଉଛି ମୋ ସ୍ୱାମୀଙ୍କ ମର୍ଡର କେସ୍। ମୁଁ ମୋ ଜୀବନକୁ ବାଛି ଲକେ ଏ କେସ୍ ଲଢ଼ିବି, ଆଉ ଯେମିତି ହେଲେ ମୋତେ ଏ କେସ୍ ଜିତିବାକୁ ହବ। କାରଣ ଏ କେସ୍ ଉପରେ ନିର୍ଭର କରୁଛି ମୁଁ ମୋ ସ୍ୱାମୀର ସ୍ତ୍ରୀ ନା ପ୍ରେମିକର ପ୍ରେମିକା। ତା ମାନେ ମୋ ସ୍ୱାମୀର ହତ୍ୟାକାରୀକୁ ଫାଶୀ ଖୁଣ୍ଡରେ ନ ଝୁଲିବା ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ। ହଁ ହଁ ହଁ, ମୁଁ ତ ସେଇଥିପାଇଁ ତମ ପାଖକୁ ଆସିଛି। କିଛି ବୁଝିପାରିଲିନି। ମୁଁ ତମକୁ ଗୋଟେ ଜିନିଷ ମାଗିବି, ମୋତେ ଦବ? କୋଉ ଜିନିଷ? ମୋ ପୁଅର ଜୀବନ। ମାନେ
মানে হচ্ছে তু যা ভাল পাওল সে মোহিত হচ্ছে বিশাখার পু কথা টিকি শুন বিশ্বাস কর মো পু কেবে মানুষ মারি পারিবনি সে মো পু কু ভসাই দিয়েছেন তুমি মো পুটা কু বঞ্চাই দিও মানে তুমি কোচ তোমার পুকু মু ক্ষমা করে দেবি কোর্টর কেস উইথড্র করে আনি তুমি বি তো জনে স্ত্রী